ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ୱାସ୍ଥ୍ୟକର ପରିବେଶ, ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଛି, ଅନାବନା ଘାସ ରାସ୍ତାକୁ ସଙ୍କୁଚିତ କରିଛି, ବିଭାଗ କକ୍ଷ ସମ୍ମୁଖରେ ଛିଣ୍ଡା ମଇଳା କପଡ଼ା ମାସ ମାସ ଧରି ପଡ଼ି ରହିଛି। ଏତିକିରେ ସରିନାହିଁ ସମସ୍ୟା, ନିରାମୟ କେନ୍ଦ୍ରର ଛାତ ଫାଟି ଆ କରିଛି। ଭିତରେ ଔଷଧ ବିତରଣ କରୁଥିବା କର୍ମଚାରୀ ବିପଦ ଶୃଙ୍ଖଳ ଅବସ୍ଥାରେ କାର୍ଯ୍ୟ କରୁଥିବା ବେଳେ ଶିଶୁ ଓ ମହିଳା ବିଭାଗ ସମ୍ମୁଖରେ ଜମି ରହିଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଠାକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବାହାର ଯାତ୍ରୀ ମଧ୍ୟ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ଏହାର ପରିବେଶ ରୋଗ ଭଲ ହେବା ପରିବର୍ତ୍ତେ ରୋଗ ସୃଷ୍ଟି କରିବ ବୋଲି ସ୍ଥାନୀୟ ଯୁବକ କଟାକ୍ଷ କରିଛନ୍ତି। ରୋଗୀ ଆସିଲେ ନିଜେ ରୋଗ ନେଇକି ଆସିବେ, ପୁଣି ରୋଗ ନେଇକି ବି ତାଙ୍କ ପରିବାର ସହିତ ଯିବେ। ଗଛ ଆଜ୍ଞା ଦେଖନ୍ତୁ, ଗଛ ଉପରେ ଖାଲି ବଣ ଲାଗିଗଲାଣି, ଯୋଉ ଗଛ ଲାଗିଥିଲା ସେଥିରେ ପୁରା ବଣ ଗଛ ଲାଗିଗଲା। ପରିବେଶ ତ ଦେଖୁଛନ୍ତି, ନିରାମୟର କାନ୍ଥ ଫାଟିଲାଣି, ପୁରା ଛାତ ଫାଟିବା ପରେ ହେଲା। ସେଠି ସ୍ତ୍ରୀ ରୋଗ ପଶୁ ବିଭାଗ ସେଠି ଯାଇପାରୁନାହାନ୍ତି, ଲୋକ ଇଟା ପକେଇକି ଯାଉଛି। ଦୁର୍ଗନ୍ଧରେ ସେ ଗେଟ୍ ବାଟ ଦେଇ ଭିତରକୁ ପ୍ରବେଶ କରି ହଉନି। ମେଡିକାଲ ଚତୁଃପାର୍ଶ୍ୱରେ ଅନେକ ଆମର ବୋତଲ କାଗଜ ଛିଣ୍ଡା ଲୁଗା ବିଭିନ୍ନ ଅଳିଆ ଆବର୍ଜନା ଭରପୁର ରହିଛି। ତେଣୁ ଆମେ ଚିନ୍ତା କରୁଛୁ, ଚାରିଆଡ଼େ ପିଲାମାନେ ଛୋଟ ପିଲାମାନେ ସ୍ୱାସ୍ଥ୍ୟ ସଂଗଠନ ସ୍ୱେଚ୍ଛାସେବୀ ସଂଗଠନ ଚାରିଆଡ଼େ ନିଜ ହାତରୁ ପଇସା ଖର୍ଚ୍ଚ କରି ପରିବେଶକୁ ସୁରକ୍ଷିତ ରଖୁଛନ୍ତି, ପରିଷ୍କାର ପରିବେଶ ପରିଷ୍କାର କରୁଛନ୍ତି। ଦେଖିବେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମାନେ ଗୋଟେ ପେସେଣ୍ଟ ଆସିଲେ ବର୍ଷା ହେଇଗଲେ ଆଣ୍ଠୁ ପାଣିରେ ପଶିକି ଯିବାକୁ ପଡ଼ୁଛି। ନିରାମୟର ଘର କାନ୍ଥ ଫାଟିଗଲାଣି, ଆଉ ଏଠି ଗୋଟେ ଉଦ୍ୟାନ ଥିଲା, ଯେଉଁ ଉଦ୍ୟାନଟିକି ସ୍ଥାନୀୟ MLA ଆଉ କିଛି ସମାଜସେବୀ ଆସିକି ତାକୁ ସଫା କରିଥିଲେ, ନହେଲେ ଏଠି ପୁରା ବଣ ଜଙ୍ଗଲ ହେଇ ପଡ଼ିଥିଲା। ତଥାପି ଆଜି ପର୍ଯ୍ୟନ୍ତ ସେଇଟା ବି ସୁଧୁରିଲାନି, ପୁରା ବିପର୍ଯ୍ୟୟ ଅବସ୍ଥା। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀଙ୍କୁ ପଚାରିବାରେ ସେ ଦାୟିତ୍ୱରେ ଥିବା ଅଧିକାରୀଙ୍କ କଥା କହିଛନ୍ତି। ଏବେ ବର୍ଷା ଦିନ ଚାଲିଛି, ଅନାବନା ଘାସ ଗଛ ଅଳିଆ ଆବର୍ଜନା ପଡ଼ିବା ସ୍ୱାଭାବିକ ବୋଲି ହାଲକା ଭାବେ ପ୍ରତିକ୍ରିୟା ରଖିଛନ୍ତି। ପରିବେଶକୁ ସ୍ୱଚ୍ଛ ରଖିବା ସହ ନିରୋଗ ହେବା ପାଇଁ ଲୋକଙ୍କ ସଚେତନତା ଉଦ୍ଦେଶ୍ୟରେ କାନ୍ଥରେ ଲେଖାଥିବା ପରାମର୍ଶ ବୋଧହୁଏ ଦାୟିତ୍ୱରେ ଥିବା କର୍ମଚାରୀ ଅଥବା ମୁଖ୍ୟ ଅଧିକାରୀଙ୍କ ପାଇଁ ନିରର୍ଥକ ପାଲଟିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।